ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଲିଜା ଆପଣ ସମସ୍ତଙ୍କୁ ବେଷ୍ଟ ଫୁଡ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖୁଥିବେ, ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତ ତା ପାଇଁ ମୁଁ ନେଇଛି ଗୋଟେ ପିଆଜ କାଟିକି ନେଇଛି, ଆଉ 2ଟି ରସୁଣ ତାକୁ ଛଡ଼େଇ ଦେଇଛି, ଆଉ ଗୋଟେ ଅଦା ଖଣ୍ଡଟେ ନେଇଛି। ତ ଆକୁ ଆମେ ବାଟିବା ପାଇଁ ରଖିଦେବା। ତାପରେ ଆଉ ଗୋଟେ ମାନେ 2ଟି ଛୋଟ ଛୋଟ ପିଆଜକୁ ମୁଁ କାଟିକି ତାକୁ ପୁରା ମାନେ ପୁରା ପତଲା ପତଲା କାଟିଛି, ଆଉ ୟାକୁ ବି ସାଇଡ଼ରେ ରଖିଦେବା। ତାପରେ ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଗୋଟେ ଲବଙ୍ଗ। ତାପରେ ମୁଁ ନେଇଛି ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ସୋରିଷ ତେଲ ନେଇଛି। ତାପରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ତ ଏତିକି ଆମର ମସଲା ମସଲି ଦରକାର। ଆଉ ଏଇଟା ହେଉଛି ମାନେ ଚିକେନ୍ ମସଲା, ଯେଉଁଟାକି ରୁଚିର, ୟାକୁ ବି ନେବା, ଆଉ ଗରମ ମସଲା ବି ରୁଚିର। ତ ଏଇ 2ଟା ବି ଆମକୁ ଦରକାର। ତାପରେ ମୁଁ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି କାଟିଛି ଲାଷ୍ଟରେ ପକାଇବା ପାଇଁ, ଯେଉଁଟାକି ଆମର ସ୍ୱାଦ ବି ବଢ଼େଇବ। ଆଉ ମୁଁ ଆଳୁ 3ଟାକୁ ତାକୁ ବଡ଼ ବଡ଼ ପିସ୍ରେ କାଟିକି ସୋରିଷ ତେଲରେ ଟିକେ ଲୁଣ ଦେଇକି ମାନେ ତାକୁ ଭଲସେ ଫ୍ରାଏ କରିଦେଇଛି, ଆଉ ପୁରା ଭଲ ଭାବେ ସିଝି ଯାଇଥିଲା। ତାପରେ ମୁଁ ୟାକୁ ମାନେ ଚିକେନକୁ ଟିକେ ଅଦା ରସୁଣ ପେଷ୍ଟ ଦେଇକି ମ୍ୟାରିନେଟ୍ କରିଛି, ହଳଦୀ ବି ଟିକେ ପକାଇଛି, ଲୁଣ ପକାଇଛି। ଆଉ ଦେଖିପାରୁଥିବେ ମୁଁ ଗୋଟା ରସୁଣ ଏଥିରେ ଦେଇଛି, ଯେଉଁଟାକି ମାନେ ବହୁତ ଭଲ ଲାଗେ ତରକାରୀ ସହିତ। ମାନେ ତାପରେ ସିଝିଗଲା ପରେ ୟାକୁ କାଢ଼ିକି ଖାଇବେ, ରସୁଣର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଇ ମାଟି ହାଣ୍ଡିରେ ଆଜି ଆମେ ପ୍ରିପେୟାର କରିବା ମାଟି ହାଣ୍ଡି ଚିକେନ୍। ତ ତା ପାଇଁ ଏତିକି ଆମର ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତ ସବୁ କିଛି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ବନେଇବାକୁ ଯିବା। ତ ମୁଁ ଗ୍ୟାସ୍ଟି ଅନ୍ କରିଦେଇଛି। ଯେହେତୁ ମାଟି ହାଣ୍ଡିଟା ବହୁତ ମୋଟା ଅଛି, ତ ୟାକୁ ପ୍ରଥମେ ଭଲସେ ଗରମ କରିନେବେ। ତ ହାଣ୍ଡିଟି ପୁରା ଗରମ ହେଇଯାଇଛି। ତାପରେ ଆମେ ସୋରିଷ ତେଲ ଆଡ଼୍ କରିବା। ତାପରେ ମୁଁ ଟିକେ ଚିନି ପକାଇଛି। ଚିନି ପକାଇଲେ କ'ଣ ନା ଆମର ଟିକେ ମାନେ କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ମୁଁ ହାଇ ଫ୍ଲେମ୍ କରିଦେଇଛି, ଯେହେତୁ ଏଇଟା ମୋଟା ଅଛି ତ ଟିକେ ମାନେ ଟାଇମ୍ ଲାଗୁଛି ଗରମ ହେବା ପାଇଁ, ତ ମୁଁ ଟିକେ ତାକୁ ହାଇ ଫ୍ଲେମ୍ କରିଦେଲି। ତ ଦେଖନ୍ତୁ ଆମର ମାନେ ତେଲରେ ଚିନିଟି ପୁରା ମାନେ ଗରମ ହେଇଗଲାଣି। ତ ମୁଁ ପିଆଜ ଆଡ଼୍ କରିଦେଲି। କଟା ହେଇଥିବା ପିଆଜକୁ ମୁଁ ଆଡ଼୍ କରିଦେଇଛି। ତ ସରୁ ସରୁ କାଟିଲେ କ'ଣ ନା ପିଆଜଟି ଜଲ୍ଦି ହୁଏ ଆଉ ଭଲ କି ମାନେ ଫ୍ରାଏ ବି ହେଇଯାଏ, ଆଉ ତାର କଲର୍ ବି ବଢ଼ିଆ ଆସେ। ତ ତାକୁ ପୁରା ପତଲା ପତଲା କାଟିବେ ଆଉ ମାନେ ମାନେ ଗୋଟା ଗୋଟା କରିଦେବେ। ତ ଦେଖନ୍ତୁ, ଯେହେତୁ ମୁଁ ଚିନି ପକାଇଥିଲି ତ ପିଆଜର କଲର୍ଟା ବି ଟିକେ ରେଡ଼ିସ୍ ଆସୁଛି। ଟିକେ ଜଲ୍ଦି ହେବା ପାଇଁ ତ ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ଯେହେତୁ ଏଇଟା ମୋଟା ହାଣ୍ଡିଟା ତ ଟିକେ ଟାଇମ୍ ଲାଗୁଛି। ତ ତାପରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି ପିଆଜରେ। ଲଙ୍କା ଗୁଣ୍ଡଟା ଆଡ଼୍ କଲେ କ'ଣ ନା ପିଆଜର କଲର୍ ବହୁତ ଭଲ ଆସେ। ଆଉ ମୁଁ ଟିକେ ଲୁଣ ଆଡ଼୍ କରିଛି, ଯେହେତୁ କି ପିଆଜଟା ଭଲ ଭାବେ ଫ୍ରାଏ ହେବ ଆଉ ଜଲ୍ଦି ସିଝିଯିବ। ତ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିକି ପିଆଜକୁ ଆହୁରି ଭଲ ଭାବେ କଷି ନେବି। ତାପରେ ମୁଁ ଜିରା ଗୁଣ୍ଡକୁ ଆଡ଼୍ କରୁଛି ଆଉ ଧନିଆ ଗୁଣ୍ଡକୁ ବି। ତ ଜିରା ଗୁଣ୍ଡ ଯଦି ଆପଣ ଗୋଟେ ଚାମଚ ନେଉଛନ୍ତି, ଧନିଆ ଗୁଣ୍ଡ ତାର ଡବଲ୍ ନେବେ। ମାନେ ଏଇ କ୍ୱାଣ୍ଟିଟିର ନେଲେ ତାର ଟେଷ୍ଟଟା ଭଲ ରୁହେ। ତ ଦେଖନ୍ତୁ ଆମର ପିଆଜଟା ପୁରା ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଟିକେ ପାଣି ଦେଇକି ପିଆଜକୁ ଆଉ ଟିକେ ଭଲ ଭାବରେ କଷିବି। କଷି ହେଇଗଲା ପରେ ମୁଁ ଯାହା ବଟା ହେଇଥିବା ମସଲାକୁ ବି ଆଡ଼୍ କରିଦେବି ୟା ପରେ। ତ ମସଲାକୁ ବି ୟା ସହିତ ମାନେ ଆଡ଼୍ କରିକି ଭଲ ଭାବେ କଷିଦେବେ ପିଆଜ ଆଉ ଗୁଣ୍ଡ ମସଲା ସହିତ। ତ ମୁଁ ଅଲରେଡ଼ି ମସଲାକୁ ବି ଆଡ଼୍ କରିଦେଇଛି। ମସଲାକୁ ଆଡ଼୍ ତାକୁ ଭଲ ଭାବେ କଷି ନେଉଛି। ତ ଆମର ମସଲାଟା ପୁରା କଷି ହେଇ ଆସିଲାଣି। ଆଉ ମୁଁ ଆକ୍ଚୁଆଲି ମାନେ ଯେଉଁ ଆମର ଗରମ ମସଲା, ଗୋଟା ମସଲାଟା, ସେଇଟା ମୁଁ ଷ୍ଟାର୍ଟିଂରେ ପକାଇବାର ଥିଲା, ଯେହେତୁ ମୁଁ ଟିକେ ଲେଟ୍ରେ କରିଦେଲି। ତ ଯେତେବେଳେ ଆପଣ ତେଲ ଆଡ଼୍ କରିବେ, ତାପରେ ଆପଣ ଗୋଟା ମସଲାକୁ ଆଡ଼୍ କରିକି ତାପରେ ପିଆଜ ପକାଇବେ। ତ ସବୁ ମସଲା କଷି ହେଇଗଲା ପରେ ମୁଁ ଚିକେନକୁ ଏଥିରେ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ତ ମୁଁ ଆଗରୁ ୟାକୁ ମାନେ ଚିକେନକୁ ଧୋଇକି ତାକୁ ମ୍ୟାରିନେଟ୍ କରିକି ରଖିଥିଲି। ତ କମ୍ ସେ କମ୍ ଅଧଘଣ୍ଟା ରଖିବେ, ଆଉ ଯେତେ ଟାଇମ୍ ଅଧିକା ରଖିବେ ସେତେ ଭଲ ଲାଗେ ଚିକେନଟା। ତ ମୁଁ ୟାକୁ ମାନେ କମ୍ ସେ କମ୍ 45 ମିନିଟ୍ ତ ରଖିଥିଲି। ତ ଅଲରେଡ଼ି ସେଇଟା ବହୁତ ଭଲ ଭାବେ ମାନେ ମ୍ୟାରିନେଟ୍ ହେଇକି ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ୟାକୁ ଆମେ କଷିବା ପାଇଁ ଛାଡ଼ିଦେବା ମସଲା ସହିତ। ତ ମାନେ ଚିକେନଟା ଟିକେ ସିଝିଲା ପରେ, ମାନେ 80% ସିଝିଲା ପରେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁଟା ଯେହେତୁ ପୁରା ସିଝି ଯାଇଛି, ତ ଆମେ ଆକୁ ବେଶୀ ଘାଣ୍ଟିବାନି, ଉପରେ ପକେଇକି ରଖିକି ମାନେ ତା ମାନେ ତାପରେ ଆମେ ମସଲା ଗୁଣ୍ଡ ବି ଦେଇଦେବା, ଯେଉଁଟାକି ଚିକେନ ମସଲା ଗୁଣ୍ଡ। ଯେତେବେଳେ ଓହ୍ଲେଇବା ଟାଇମ୍ରେ ଆପଣ ଗରମ ମସଲା ଆଡ଼୍ କରିପାରିବେ, ନହେଲେ ଟିକେ ପୂର୍ବରୁ ବି ଆଡ଼୍ କଲେ ବି ଚଳିବ। ତ ମୁଁ ମସଲା ପକାଇ ଦେଇଛି, ଆଉ ଟିକେ ମାନେ ତାକୁ ଆସ୍ତେ ଆସ୍ତେ ମାନେ ତାକୁ ମାନେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରୁଛି। ତାପରେ ମୁଁ ଧନିଆ ପତ୍ରକୁ ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ହି ୟମି ଦେଖାଯାଉଛି। ତ ଅଲମୋଷ୍ଟ ଆମର ମାଟି ହାଣ୍ଡି ଚିକେନଟା ମାନେ ରେଡ଼ି ହେଇଗଲାଣି। ମୋତେ ମୁଁ ଟିକେ ଟେଷ୍ଟ କରିକି ଦେଖିଥିଲି, ରାଗ ଟିକେ ମୋତେ କମ୍ ଲାଗିଥିଲା। ମୋ ହଜବେଣ୍ଡ ବି ଟେଷ୍ଟ କରିକି ଦେଖିଥିଲେ, ଟିକେ କମ୍ ଲାଗିଥିଲା ରାଗ। ତ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ହାଇ ଫ୍ଲେମ୍ରେ ମାନେ ଟିକେ ସିଝିବାକୁ ଦେଇଛି। ତ ଦେଖନ୍ତୁ ଆମର ମାଟି ହାଣ୍ଡି ଚିକେନ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁ ବି ବହୁତ ଭାବେ ବଏଲ୍ ହେଇଯାଇଛି, ଆଉ ଚିକେନ ବି ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ତ ମାନେ କଡ଼େଇରେ କରିଥିବେ, ପ୍ରେସରରେ କରିଥିବେ, ମାଟି ହାଣ୍ଡି ଚିକେନ ମାନେ ଟ୍ରାଏ କରନ୍ତୁ ଏଇ ଟାଇପ୍ର ରେସିପି, ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆମମାନଙ୍କୁ ବି ତ ବହୁତ ପସନ୍ଦ ଆସିଲା। ତ ଏଇ ତରିକାରେ ଆପଣମାନେ ବନେଇକି ଖାଆନ୍ତୁ, ଆଉ କିପରି ଲାଗିଲା ନିଶ୍ଚୟ ଜଣାନ୍ତୁ। ତ ୟାକୁ ଆପଣମାନେ ରାଇସ୍ ସହିତ ଖାଇପାରିବେ, ଆଉ ରୁଟି ସହିତ ବି ଖାଇପାରିବେ, ପରଠା ସହିତ ଖାଇପାରିବେ। ଆପଣ ଯଦି ଚାହିଁବେ ମାନେ ଗ୍ରେଭି ଆପଣଙ୍କ ହିସାବରେ ରଖିବେ, ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବେ। ତ ଆମର ମାଟି ହାଣ୍ଡି ଚିକେନଟି ପ୍ରସ୍ତୁତ ହେଇଯାଇଛି, ଆଉ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଇଛି। ତ ଗ୍ୟାସ୍ଟି ଅଫ୍ କଲା ପରେ ବି ଯେହେତୁ ଆମର ମାଟି ହାଣ୍ଡିଟି ପୁରା ଗରମ ଅଛି, ତ ତରକାରୀଟି ଏବେ ମଧ୍ୟ ଫୁଟୁଛି। ତ ଆପଣମାନେ ୟାକୁ ଘୋଡ଼େଇକି ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ପୁରା ଥଣ୍ଡା ହେଇସାରିଲା ପରେ ଆପଣମାନେ ଭାତ ସହିତ ହଉ, ରୁଟି ସହିତ ହଉ କି ପରାଠା ସହିତ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ ଆମର ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି, ଆଉ ମୁଁ ଗୋଟେ ବାଉଲକୁ କାଢ଼ିବା ପାଇଁ ରେଡ଼ି କରିଦେଇଛି। ତ ଆପଣମାନେ ଏଇ ତରିକାରେ ମାଟି ହାଣ୍ଡି ଚିକେନକୁ ପ୍ରସ୍ତୁତ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆଉ ଆମର ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ।